Aunque te diga por ti, dicho verdad. तुम्हारा समस्त मनोरंजन से पूछा है वो କାହିଁକି ଦୁଃଖ କଥା କହିଲ ଭୟ କରିବାର କୌଣସି କଥା ନାହିଁ। ତୁମେ ଯେମିତି ରାମକୁ କଟକଥା କରିବ ସେମିତି ସେ ରାବଣର ଭୟ ଆସିବ। ପରୀକ୍ଷାରେ ଲିଖିତ କରା ତୁମ କଟୁ କଥା ସେ ରାବଣ କେମିତି ହୁଏ ପିଲାରେ ଭାବନା କରୁଛନ୍ତି କାହିଁକି? ଆପଣ ଧୈର୍ଯ୍ୟ ଧରନ୍ତୁ ଦେଖିବେ ଆପଣଙ୍କର କେହି କିଛି ଅନିଷ୍ଟ କରିପାରିବେ ନାହିଁ। କେବଳ ମୋ ନିକଟରେ ଅଛୁ ପ୍ରାଣବାୟୁ ମୋର ସ୍ଥିର ହୋଇରହିଛି। ପ୍ରାଣବାୟୁ ମୋର ଉଡ଼ି ଯାଆନ୍ତି।
ଆପଣ ଧୈର୍ଯ୍ୟ ଧରନ୍ତୁ, ଦେଖିବେ ଆପଣଙ୍କର କେହି କିଛି ଅନିଷ୍ଟ କରିପାରିବେ ନାହିଁ। ଆସନ୍ତୁ, ଏଇଟାରେ କିଛି ସମୟ ଅପେକ୍ଷା କରନ୍ତୁ, ମୁଁ ଯାଉଛି ସେ ବକ୍ତୃତା କିଛି ଫୁଲ ନେଇ ଆସିବି। ନାନା ପିତା ତୁ ମତେ ଏକା କରି ଚାଲି ଯାଆନା। ସେ କେଉଁଠାରେ ସେ କୋଳାର ବଳ ଚପି ରହିଥିବ ସେ ନାନା ତୁ ମତେ ଏକା କରି ଚାଲି ଯାଆନା ଝିଅଟା। ଭୟ କର ନାହିଁ ଯଦି ମୁଁ ଯାଉଛି, ଚଞ୍ଚଳ ଫେରି ଆସିବି, ଏଇଟାରେ ଅପେକ୍ଷା କରନ୍ତୁ। କଣ କରିବି ବର୍ତ୍ତମାନ ଏକାକି ହେଲି। ସେ କୋଳାର ବଳଟା କେଉଁଠୁ ଆସିଯିବ। ଦାଦା ଯାଉଛି ଏଇଠାରେ ଟିକେ ବସିଥାଏ। ସୁନ୍ଦର ପକ୍ଷୀଟିଏ ସୁନ୍ଦର ଗାନ କରୁଛି। କର୍ମଟାକୁ ମୋର ମିଶାଇ ଦଉଛି। ତାହେଲେ ସତକୁ ବୋଲି ଜଣା ପଡ଼ିବ। ଯାଉଛି ଏହାକୁ ମୋର ପ୍ରଭୁଙ୍କ ନିକଟକୁ ପଥୁର ଛାଇ ତୁମେ ମୋର ଗୋଟିଏ ଅନୁରୋଧ ରଖିପାରିବ। ଭାଇ ପିଲାମାନେ ଟିକେ ନିରବତା ରକ୍ଷା
ଆପଣ ଧୈର୍ଯ୍ୟ ଧରନ୍ତୁ। ଆପଣଙ୍କର କିଛି ଅଭିଯୋଗ ନାହିଁ। ଦେବୀ ମୋ ନିଖୁଚରେ ତୁ କେବଳ ଅଛୁ ବୋଲି ଏ ପ୍ରାଣ ପାଇଁ ମୁଁ ସ୍ଥିର କରି ରଖିଛି। ଦେବୀ ଗଛ ଦେଖିଲେ ଖାଲି ଜୀବନ ମୁଁ ଖାଲି ଅତି ଲଜ୍ଜତା। ଦେବୀ ଆପଣ ଅନ୍ୟ କିଛି ଚିନ୍ତା କରନ୍ତୁ ନାହିଁ। ଆସନ୍ତୁ ପାତାଳ ପୁରୀ ଗଙ୍ଗାକୁ ସ୍ନାନ କରିବାକୁ ଯିବା। ଦେଖିଲୁ